କିଏ ସେ ନଡା ବିଡା ହଁ ଶୀତୁଳି ଗୁଡା ହେଇଛି ଆଜ୍ଞା। କାଦୁଆ ପଙ୍କ ଲେସା ହେଇଛି ହଁ। କଲର ବୋଳି ଯାଇଛି ଆଜ୍ଞା। ମିସ୍ତ୍ରୀ ଆଖେ ଖୋଲିଦେଲା ହଁ। ଗାଁ ଯାକ ଆମେ ନଡିଆ ଭୋଗ କରି ହଁ। ପୁଷ୍ପାଞ୍ଜଳି ଦେଇ ଆଜ୍ଞା। ପୋଡା ନଡିଆ ଖାଇ ହଁ। ଯୁବକ ସଂଘର ସଭାପତି ଆଜ୍ଞା। ସିଏ ଯଦି ଗାଁ ଦାଣ୍ଡରେ ଯାଉଥବ ହଁ ପୋଡା ନଡିଆ ଅଙ୍ଗାର ହୋମ ଅଙ୍ଗାର ମୁଣ୍ଡରେ ମାରି ଯାଉଥବ କୁଶବଟୁ ହାତରେ ଲାଗିଥବ ହଁ। କଣ ଭାଇ ନା ମୁଁ ଯୁବକ ସଂଘ ସଭାପତି ହୁମରେ ଆଉ ବସିଥିଲି। ହୁମରେ ବସିଥିଲି ହଁ, ହଁ। ତାକେ ଯଦି ପଚାରିବ ହଁ ବାପାକୁ ପୂଜା କରି ଆସିଲୁ ଗଣେଶଙ୍କୁ ତୋ ବାପା ନା ବୁଢା ପାୱାରଲେସ୍ ଖାଇନି କିଛି ଗୋଟେ ବେଳ ହେଲାଣି ବୋପା ପଡିଛି ଅଘସା ଆଜ୍ଞା ଇଏ ଗଣେଶ ବୋପା ସୁତୁଲି ଭିଡା ହେଇଛନ୍ତି ତାଙ୍କୁ ମୁଣ୍ଡିଆ ମାରିକି ପୋଡା ଅଙ୍ଗାର ମାରିକି ଯାଉଛି ଆଜ୍ଞା ଆଜ୍ଞା ତାହେଲେ ଆମେ ବାସ୍ତବ ତାକୁ ଯୋଉଦିନ ଚିହ୍ନିବା ଆଜ୍ଞା ମନା କରାହୁନି ମୂର୍ତ୍ତିବାଦ ନାଇଁ, ନାଇଁ, ମନ୍ଦିର ଯାଆନ୍ତୁ ଦେଉଳ ଯାଆନ୍ତୁ ମଠ ଯାଆନ୍ତୁ ଗୀତା ପଢନ୍ତୁ ଭାଗବତ ପଢନ୍ତୁ ଆଜ୍ଞା। ମୂର୍ତ୍ତି କି ପୂଜା କରନ୍ତୁ ଆଜ୍ଞା। କିନ୍ତୁ ଘରେ ବୁଢା ବାପା ମା ସେବା ନ କରି 1000 ବର୍ଷ ଗଣେଶ ସରସ୍ୱତୀ ପୂଜା କଲେ ଆଜ୍ଞା। ପୁଣ୍ୟ ଫଳ ମିଳେନି କିଛି ନାହିଁ।